ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ନିହ୍ନୁଆ ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲର 240 ଏକର ପରିମିତ ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଶହ ଶହ ଗଛ ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। କେତେଜଣ ଅସାମାଜିକ ଯୁବକ ମଦ୍ୟପାନ କରି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ଗ୍ରାମବାସୀ ପ୍ରତିକ୍ରିୟା ପ୍ରକାଶ କରିବା ସହ ଜଙ୍ଗଲ ନିକଟରେ ମଦ୍ୟପାନ କଲେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ପୋଷ୍ଟର ମାରିଥିଲେ। ଏବେ ଗ୍ରାମର ମହିଳାମାନେ ପାଳି କରି ଜଙ୍ଗଲ ଜଗୁଥିବା ଦେଖିବାକୁ ମିଳିଛି। ଏପରିକି ମହିଳାମାନେ ହାତରେ ଠେଙ୍ଗା ଧରି ଜଙ୍ଗଲର ସୁରକ୍ଷା କରୁଛନ୍ତି। ଏବେ ଜଙ୍ଗଲରେ ପୋଷ୍ଟର ଲଗାଯିବା ପରେ ନିଆଁ ଲାଗିବା କମିବା ସହ ଦୁର୍ବୃତ୍ତଙ୍କ ଆଡ୍ଡା କମିଥିବା କହିଛନ୍ତି ମହିଳା। ପିଲାମାନେ ବହୁତ ମଦ ଆଉ ସିଗାରେଟ୍ ଖାଇବା ଖାଇ ମାନେ ଜଙ୍ଗଲକୁ ଜଡ଼େଇ ଦେବା ପାଇଁ ଇଏ କରୁଛନ୍ତି, ତାଙ୍କୁ କେମିତି ଆମେ ରୋକିବୁ ସେତିକି ପାଇଁ ପୋଷ୍ଟର ଲଗାଇକି ମାନେ 2000 ଟଙ୍କା ଫାଇନ୍ କରି କଲୁ। ଏହା କଲା ପରେ ଟିକେ ସଚେତନ ହେଲେନି। ଆମର ଜଙ୍ଗଲ ଯେମିତି ଆମର ଗାଁର ଗୋଟେ ବଡ଼ ସମ୍ପତ୍ତି, ସେତିକି ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ କେମିତି ଆମର ଜଙ୍ଗଲ ରହିବ। ଏମିତିରେ ବି 2000 ଟଙ୍କା ଫାଇନ୍ ଦିଆହେଇଛି। ଏମିତି ଜଙ୍ଗଲରେ କହିଲେ ମଦ୍ୟପାନ କରୁଛନ୍ତି, ମଦୁଆ କଲେ ତା ଜିରୋ, ଆମେ ତ ସିଗାରେଟ୍ ଫିଗରେଟ୍ ଟାଣୁଛନ୍ତି, ଜଙ୍ଗଲରେ ପକାଉଛନ୍ତି, ଜଙ୍ଗଲ ନିଆଁ ଯାଉଛି, ତ ଗ୍ରୀଷ୍ମ ଋତୁ ଆସିଲାନି, ଆଉ ହେଉଛି ପଶୁପକ୍ଷୀମାନେ କେମିତି ସୁରକ୍ଷିତ ରହିବେ, ଏମିତି ପିଲା ଛୁଆ ବି ପଡ଼ୁଛନ୍ତି, ଆଜ୍ଞା ବୋତଲ ଭାଙ୍ଗିବା ପଡ଼ୁଛି ଜଙ୍ଗଲରେ, କାହାର କ'ଣ ହେଇଯିବ। ସେଥିପାଇଁ ଆମେ ମହିଳାମାନେ ଏଥିପାଇଁ ଅଣ୍ଟା ଭିଡ଼ିଛୁ ଯେ କାହିଁକିନା ସୁରକ୍ଷିତ ପାଇଁ। ଜଙ୍ଗଲରୁ ଗ୍ରାମବାସୀ ପତ୍ର, କାଠ ଆଦି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିଥାନ୍ତି। ଅନେକ ସମୟରେ ଜଙ୍ଗଲରେ ନିଆଁ ଲାଗିବା କାରଣରୁ ଜଙ୍ଗଲର ବହୁ ମୂଲ୍ୟବାନ ଛୋଟ ଛୋଟ ଗଛ ନଷ୍ଟ ହୋଇଯାଇଥାଏ, ତେଣୁ ଏହାକୁ ବନ୍ଦ କରିବାକୁ ଜଙ୍ଗଲ ଜଗୁଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଲୋକଲଜ୍ଜାରେ ଆଉ ମଦ ପିଇବାକୁ ସାହସ କରୁନାହାନ୍ତି ଅସାମାଜିକ ଲୋକେ। ତେବେ ଜଙ୍ଗଲ ସୁରକ୍ଷିତ ରଖିବା ପାଇଁ ଗ୍ରାମର ମହିଳାଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜ୍ଞା, ଆମେ ବହୁତ ଖୁସି ଅଛୁ, ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଯଦି ଆମେ ଗୋଟେ ଶାଳ ଜଙ୍ଗଲ କି ରକ୍ଷା କରିପାରିବୁ କି ଆମର ଗୋଟେ ନାଁ ରହିବ, ଆମେ ଗଲା ପରେ ଆମେ ଯେତେ ଦିନ ଅଛୁ ଆମେ ରକ୍ଷା କରିବୁ, ତାପରେ ଆମ ପରେ ଆଉ ଛୁଆ ପିଲା ଭବିଷ୍ୟତ ପାଇଁ ଏଇ ଜଙ୍ଗଲ ଯଦି ସୁରକ୍ଷା ଆମେ ରଖିଦେଇଥିବୁ ତାଙ୍କର ଉପକାର ହେବ। ଏ ଜଙ୍ଗଲରେ ଆମେ କାଠ ପତ୍ର ନେଇକି ବଞ୍ଚୁଛୁ, ଜଙ୍ଗଲ ନୀତି ଆସିକି ଜଗୁଛୁ ବି, ଜଙ୍ଗଲ ଜଗିବା ସମୟରେ ପୋଷ୍ଟର ନିଆଁ ବି ଲାଗୁଛି, ଏ ମଦ୍ୟପାନ ଖାଇକି ବିଡ଼ି ସିଗାରେଟ୍ ପକାଇ ବି ଦେଉଛନ୍ତି, ତା ସାଥିରେ ପୋଷ୍ଟର ବି ମରା ହେଇଛି, 2000 ଟଙ୍କା ଫାଇନ୍ ବି ଲେଖା ହେଇଛି। ଆମେ ଏମିତି ଟାଇମ୍ ବାହାର କରିକି ସମସ୍ତେ ଯାହାର ଯେତିକି ବେଳେ ଟାଇମ୍ ଆସିକି ଜଙ୍ଗଲ ବି ଜଗୁ। ଦୈନିକ ଠେଙ୍ଗା ଧରି ଜଙ୍ଗଲ ଜଗୁଛନ୍ତି, ଏହାସହ ଜଙ୍ଗଲରେ ପୋଷ୍ଟର ଲଗାଇ ଜଙ୍ଗଲ ନଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଫାଇନ୍ ଆଦାୟ କରୁଛନ୍ତି। ନିହ୍ନୁଆ ଗ୍ରାମର ମହିଳାମାନଙ୍କର ଏଭଳି ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନିହ୍ନୁଆ ଗ୍ରାମରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ୍।